ବିଜେପି ପକ୍ଷରୁ ଶନିବାର ଦିନ ବାଲେଶ୍ୱର ସହରରେ ରୋଡ୍ ଶୋ କରାଯାଇଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ସହରର ପୁରୁଣା ଷ୍ଟାଡିୟମ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଚିଡ଼ିଆ ପୋଲ, ରାଣୀପାଟଣା, ଦର୍ଜି ପୋଖରୀ, ଚୁନଭାଟି, ଗୋପାଳଗାଁ, ମିର୍ଜା ପୋଖରୀ ଛକ ଦେଇ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସନ୍ଧ୍ୟା 5ଟା ସମୟରେ ପ୍ରଚାର ଶେଷ କରିଥିଲେ। ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ପ୍ରମୁଖ ଏହି ରୋଡ୍ ଶୋରେ ଯୋଗ ଦେଇଥିଲେ। ଆପଣ ରୋଡ୍ ଶୋ ଦେଖିଲେ, ଆଜି ଲୋକଙ୍କ ଭିତରେ ଉତ୍ସାହ ଉମଙ୍ଗ ଅଛି, କେଉଁଭଳି ପ୍ରତାପ ନନାଙ୍କୁ ଏମ୍ପି କରାହେବ ଆଉ ମଙ୍ଗୁ ଭାଇଙ୍କୁ କେମିତି MLA କରାହେବ, ତା ପାଇଁ ଜନତା ଆଜି ରାଜମାର୍ଗରେ ଓହ୍ଲେଇକି ଆସିଛନ୍ତି। ପରିବର୍ତ୍ତନ ଲୋକଙ୍କ ମନ ଭିତରେ ଅଛି, ପରିବର୍ତ୍ତନ ସୁନିଶ୍ଚିତ।